ଘର ସଉଦା କିଣିକିରି ଘରେ ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଖବର କହିଦେଲେ ଯେ ଗାଁରୁ ଫୋନ୍ ଆସିଥିଲା ଆଉ ତୁମ ବାପା ଆସୁଛନ୍ତି। ଘଣ୍ଟାଏ ହେଲାଣି, କେଉଁ ଲୋକ ସାଙ୍ଗରେ ବାହାରିକି ଆସିଛନ୍ତି ବାଇକରେ, ବୋଧେ ପହଞ୍ଚିବା ପହଞ୍ଚିବା ହେଉଥିବେ। ସାଙ୍ଗେ ସାଙ୍ଗେ ପୁଅର ପରିବା ସଉଦା ବୋଝ ବ୍ୟାଗ୍ ଠାରୁ ବାପା ଆସିବାର ବୋଝଟା ଅଧିକା ଲାଗିଲା। କହିଲା, ଏଇ ସମୟରେ କାହିଁ ବାପା ଆସୁଥିଲେ? ଏବେ ତ କାମଧନ୍ଦା ନାହିଁ। ଲକଡାଉନ୍ 21 ଦିନ ପୂର୍ବରୁ ପୁଣି ପ୍ରଧାନମନ୍ତ୍ରୀ କହିଦେଲେଣି ଆର ମାସ 3 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ସେଥିରେ ପୁଣି ଆଜି ଏମିତି ବେଳା ଖରାପ, ମୁଁ ଗୋଟେ ମିନିଟ୍ ପାଇଁ ମାସ୍କଟା ଖୋଲିଦେଲି, ଟିକେ ଅଣନିଶ୍ୱାସୀ ଲାଗିଲା ବୋଲି କେଉଁଠି ଯମଦୂତ ଭଳିଆ ପଳେଇ ଆସିଲେ। ସେ କନେଷ୍ଟବଳ ଯାହା ତ ଅପମାନ ଦେଲା ଦେଲା ଲୋକଙ୍କ ସାମ୍ନାରେ, ଶେଷରେ ଜବରଦସ୍ତି 500 ଟଙ୍କା ଫାଇନ୍ ଦେଲା। ଅବଶ୍ୟ ରସିଦ ଦେଇଛି, କିନ୍ତୁ ସଉଦା ଆଉ କିଣିପାରିଲିନି, ତମର ଔଷଧ ଆଣିପାରିଲିନି, ଆଉ ସେ ପୁଅର ହର୍ଲିକ୍ସ ବି ଆଣିପାରିଲିନି। ଛାଡ଼, ଆଉ କ'ଣ କରିବା, ଯାହା ଭାଗ୍ୟରେ ଅଛି। ଏ କୋରୋନା କେବେ ଯିବ କେଜାଣି ଭାରତରୁ। ତାପରେ ସ୍ତ୍ରୀ କହିଲେ, ମୋତେ ଲାଗୁଛି ବାପା ବୋଧେ ତାଙ୍କର ବି କାମ ଧନ୍ଦା ନଥିବ ନା ବର୍ତ୍ତମାନ, ଆଉ ବୋଧେ ପଇସା ପାଇଁ ବୋଧେ ଆସିଛନ୍ତି, ଆଉ ପଇସା କିଛି ମାଗିବେ। ଆର ମାସରେ ତ କହୁଥିଲେ କ'ଣ ଜେଜେମାଙ୍କର ଆଖି ଅପରେସନ୍ ହେବ ବୋଲି, ବୋଧେ ସେଇ ହିସାବରେ ଆସିଥିବେ। ସେଇଠୁ ପୁଅ କହିଲା, ହଉ ଆସନ୍ତୁ, ଆଜି ତ ସାନିଟାଇଜର ମିଳିଲାନି, ଆଉ ଡେଟଲ୍ ଆଣିଛି ଆଉ ସାବୁନ ଆଣିଛି, କାମ ଚଳେଇଦେବା। ଆଉ ବାପା ଆସୁଛନ୍ତି, ସେ ଡେଟଲ୍ଟା ଗୋଟେ ଅଲଗା ବୋତଲରେ ଢାଳି ଦିଅ। ତାଙ୍କର ହିସାବ ନାହିଁ, ସେ ଅଜାଡ଼ିକି ବହୁତ ୟୁଜ୍ କରନ୍ତି। ହଉ, ସ୍ତ୍ରୀ କହିଲେ, ହଉ ଛାଡ଼, ତମେ ଯାହା ହଉ ତମେ ବାପାଙ୍କୁ ପଇସା ପତ୍ର ଦବନି। ସଫା କହିଦେବ ପିଲାଙ୍କର ପାଠପଢ଼ା ଅଛି, ସ୍କୁଲ ଫିସ୍ ଦିଆ ହେଇନି, ବହି କିଣା ହେଇନି। ତମେ ସଫା ମନା କରିଦେବ, ବରଂ ଖରାପ ଭାବନ୍ତୁ, ତୁମେ ମନା କରିଦେବ। ଏତିକି ଭିତରେ ତାଙ୍କ ଭିତରେ ଆଲୋଚନା ହଉ ଭିତରେ ସାଙ୍ଗେ ସାଙ୍ଗେ କଲିଂ ବେଲ୍ ଆସିଲା। ବାପା ଆସିଲେ। ବାପା ବାହାରେ ଠିଆ ହେଇକିରି କହିଲେ, ରୋ ରୋ, ନମସ୍କାର ଏବେ ହେବା ଦରକାର ନାହିଁ, ମୁଁ କବାଟ ଛୁଉଁନି। ତମେ ମୋତେ ଖାଲି ଢାଳେ ଗୋଟେ ଡେଟଲ୍ ପକେଇ ପାଣି ଦିଅ ଆଉ ଖଣ୍ଡେ ସାବୁନ ଦିଅ, ମୁଁ ଏଇଠି ସଫାସୁତୁରା ହେଇକି ଯାଉଛି। ଆଜିକାଲି ଯେଉଁ ଭାଇରସ୍ ବ୍ୟାପୁଛି ରେ ବାପା। ସେ ହେଲା, ବୋଉ ତାଙ୍କର କ'ଣ କଲେ, ଗୋଟେ ଛୋଟିଆ ସରୁଆ ପାତିଆ ସାବୁନ ପଡ଼ିଥିଲା, ବାଥରୁମରୁ ନେଇ ଆସି ଦେଇଦେଲେ ଆଉ ଗୋଟେ ଢାଳରେ ପାଣି ଆଣି ଥୋଇଦେଲେ। ବାପା ତାଙ୍କର ଭଲକି ଧୁଆ ମଜା କରି ବ୍ୟାଗରେ ଯାହା ସଉଦା ଆଣିଥିଲେ ତାକୁ ବି ଭଲକି ପୋଛିଲେ। ପୋଛିକି ଘର ଭିତରୁ ଆସିଲେ। ଆସିକିରି କୁଲର ପାଖରେ ଆରାମସେ ଟିକେ ବସି କହିଲେ, ଓହୋ ନାରାୟଣ, କି ଥଣ୍ଡା ପବନ, ତ ବଢ଼ିଆ ପବନ ହେଉଛି। ବୋଉ କହିଲେ, ଏଇଟା ବା ଆସିଛି, 9000 ଟଙ୍କା ପଡ଼ିଛି ଇଏମ୍ଆଇରେ। ସରକାର ତ କହିଲା କ'ଣ ଇଏମ୍ଆଇ 3 ମାସ ଦେବାକୁ ପଡ଼ିବନି, ତଥାପି ଇଏମ୍ଆଇ କଟୁଛି, କ'ଣ କରିବା? ବୋଉ କହିଲା, ରୁହ, ମୋ ବାପା ଏବେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତମର ଅସୁବିଧା କଥା କହିଦେବ। ସେଇଠୁ ବୋଉ ତାର ଚାଲିଗଲେ ଚାହା କରିବାକୁ। ବାପା ଇସାରା କରି ପୁଅକୁ କହିଲେ ଯେ ଏ ପାଖରେ ଯେଉଁ ଚେୟାର ପଡ଼ିଛି ବସ। ତଥାପି ପୁଅ ଟିକେ ସଙ୍କୋଚ ଅନୁଭବ କରିକିରି ତଥାପି ବସିଗଲେ। ବସିକିରି ମନେ ମନେ ଠାକୁରଙ୍କୁ ଡାକିଲେ, ହେ ପ୍ରଭୁ, ବାପା ସବୁ କୁହନ୍ତୁ, ପଇସା କଥା ନ କୁହନ୍ତୁ। ଏତିକି କହିଛନ୍ତି ନା ନାହିଁ, ବାପା ସାଙ୍ଗେ ସାଙ୍ଗେ ତାଙ୍କର ପୁରୁଣା ସୁନା ଯେଉଁ ରଖନ୍ତି, ଯେଉଁ ଚେନ୍, ଛୋଟ ପର୍ସ, ତାକୁ ଖୋଲିଲେ। 50 ଟଙ୍କିଆ ଗୋଟେ ବଣ୍ଡଲ, 200 ଟଙ୍କିଆ ଗୋଟେ ବଣ୍ଡଲ ପୁଅ ହାତରେ ଦେଲେ। ସେଠୁ ପୁଅ ଆଶ୍ଚର୍ଯ୍ୟ ହେଇଗଲା। ବାପା କହିଲେ, ରଖ, ମୁଁ ଜାଣିଛି ତୁ ଅସୁବିଧାରେ ଅଛୁ। ତୁ ଯେତେବେଳେ ଅସୁବିଧା ରହୁ ଫୋନ୍ ଫାନ୍ କିଛି କରୁନା କି ଘରକୁ ଆସୁନା। ଆଉ ସେମିତିରେ ବି ତ ତୋର କାମ ଏବେ ବନ୍ଦ, ଲକଡାଉନ୍। ଆଉ ମୋର କିଛି ନାହିଁ, ମୁଁ ପରିବା ସକାଳ ବେଳା ନେଉଛି, 11ଟା ଭିତରେ ବିକି ଦେଇ ପଳେଇ ଆସୁଛି। ମୋତେ ବି ଟିକେ ରିଲାକ୍ସ ଦରକାର, ବୁଢ଼ା ହେଲେଣି। ଆଉ ପଇସା ରଖ। ପୁଅ ଏମିତି ହାତରେ ପଇସା ଧରୁଥାଏ ନ ଧରୁଥାଏ, ଏମିତି ରହୁଥାଏ। ବାବା କହିଲେ, ତୁ କ'ଣ ଏତେ ବଡ଼ ହେଇଗଲୁ ଯେ ମୋଠୁ ପଇସା ଧରିବୁନୁ? ମୋଠୁ ପଇସା ନେବାକୁ ସଙ୍କୋଚ ଲାଗୁଛି? ମୁଁ ବା ତୋ ବାପା। ହଁ, ଆଉ ଗୋଟେ କାମ କର, ତୁ ଖାଉନୁ ପିଉନୁ, ଝଡ଼ିଗଲୁଣୁ, ବାହାରକୁ ବେଶୀ ଯିବା ଆସିବା କରନା, ହାତ ମୁହଁ ଭଲକି ସଫା କର ସବୁବେଳେ, ସେ ନାତି ଟୋକାଟା ବି ଯତ୍ନ ନେ। ଆଉ ମୁଁ 4ଟା ବେଳେ ଫେରିଯିବି। ସେ ଗାଁ ସରପଞ୍ଚଙ୍କ ସହିତ ଆସିଥିଲି, ସେ କଲେକ୍ଟର ଅଫିସ୍ ଆସିଛନ୍ତି, ତାଙ୍କ ସହିତ ତାଙ୍କ ମଟର ଗାଡ଼ିରେ ଆସିଛି, ଆଉ ମୁଁ ତାଙ୍କରି ସହିତ ଫେରିଯିବି। ଏତିକି ଶୁଣିକି ବୋଉ ତାଙ୍କର ଚାହା କରୁ କରୁ ରୋଷେଇ ଘରେ ଦି ଧାର ଲୁହ ଝରିଗଲା ତାଙ୍କର। ଆଉ ପୁଅ ନିଶବ୍ଦ ହେଇକିରି ମନେ ମନେ ଭାବୁଥାଏ, ସତରେ ମୁଁ ଜଣେ ଅଯୋଗ୍ୟ ପୁଅ।